বিদ্যালয় নাটি হটই তরা মরা সবু গাମାନଙ୍କ ମଧ୍ୟରେ ସିଏ ଅଟେ ନିଆ ଆମ ବିଦ୍ୟାଳୟ ନାଟି ହଟଇ ତରା ମରା ସବୁ ଗାମାନଙ୍କ ମଧ୍ୟରେ ସିଏ ଅଟେ ନିଆରା ମନକୁ ଲଗାଇ ସଭିଏ ଆମେ ପାଠ ପଢିବା ବାପା ମା ତଥା ଗାଁର ଆମେ ଟେକ ରଖିବା ପ୍ରତିଦିନ 10ଟା ବେଳେ ପାଠଶାଳାକୁ ଆସୁ କେତେ ସାଙ୍ଗସାଥୀ ମେଳରେ ଆମେ ଖୁସିରେ ବସୁ ସାଙ୍ଗସାଥୀ ମାନଙ୍କୁ ନେଇ ସଫା କରୁ ଅଳିଆ ସବୁଠାରୁ ପରିବେଶଟି ଲାଗେ ଭାରି ବଢିଆ ମିଳିମିଶି କରି ସଭିଏ ଆମେ ଗାଉ ପ୍ରାର୍ଥନା ଯିଏ ସେ ନ ଗାଇ ପାରନ୍ତି କରେ କେତେ ବାହାନା ଶିକ୍ଷକ ଦିଦି ସଭିଏ କରିଥାନ୍ତି ତାଗିଦ ଭୟରେ ସବୁ ଛାତ୍ରଛାତ୍ରୀ ହୋଇଥାନ୍ତି ନୀରବ ପଣିକିଆ ଗାଇଥାନ୍ତି ଯେ ପିଲା ମନରୁ ଭାବି ଭୁଲ କରି କିଏ ଗାଇଲେ ସୁଧାରିଥାନ୍ତି ଦିଦି ଜାତୀୟ ସଙ୍ଗୀତ ଗାଇଲେ ସର୍ବେ ହେବେ ନୀରବ ଗଣ୍ଡଗୋଳ କିଏ କରିଲେ ନିଶ୍ଚୟ ପାଇବେ ଦଣ୍ଡ ଦ୍ୱିତୀୟ ଶିକ୍ଷକ ମାନଙ୍କୁ ପିଲା ପ୍ରଣାମ ନିଜ ନିଜ ଶ୍ରେଣୀ ଗୃହକୁ ଯାଇଥାନ୍ତି ପ୍ରତିଦିନ ବିଦ୍ୟାଳୟ ଏକ ମନ୍ଦିର ଗୁରୁ ହୁଏ ଦେବତା ପୂଜକ ରୂପେ ଶିକ୍ଷାର୍ଥୀ କହେ ମନର କଥା ଗୁରୁଜୀ ଗୁରୁମା କଥାକୁ ଆମ୍ଭେ ମାନି ଚଳିବୁ ମଧ୍ୟାହ୍ନ ଭୋଜନ ଏହି ରାଇଜରେ ଉତ୍ତମ ନାଗରିକ ହୋଇବୁ ଗୁରୁଜୀ ଗୁରୁମା କଥାକୁ ଆମ୍ଭେ ମାନି ଚଳିବୁ ଏହି ରାଇଜରେ ଉତ୍ତମ ନାଗରିକ ହୋଇବୁ ମଧ୍ୟାହ୍ନ ଭୋଜନ ଖାଉଛୁ ଆମ୍ଭେ ଭଳିକି ଭଳି ଶାନ୍ତି ଶୃଙ୍ଖଳାରେ ଚଳୁଛୁ କେବେ ନ କରି କଳି ଦୁଇ ହଳ ନୂଆ ପୋଷାକ ପାଇ ହେଲୁ ଆନନ୍ଦ ବାପା ମାଙ୍କର ମଥାରୁ ହାଲୁକା ହେଲା ବୋଝ ନୂଆ ନୂଆ ବହି ପାଆନ୍ତି ଯେବେ ଠିକ୍ ସମୟରେ କହି ବହି ପାଇଥାନ୍ତି ସଭିଏ ଝିଅ ପୁଅ ଉଭୟେ ଖୁସି ହୋଇଥାନ୍ତି ସଭିଏ ଆମ ଅଭିଭାବକ ଧନ୍ୟ ଧନ୍ୟ କହିଥାନ୍ତି ଆମ ଶିକ୍ଷା ବିଭାଗ ଆମ ବିଦ୍ୟାଳୟ ନାଟି ଅଟଇ ତରା ମରା ସବୁ ଗାଁମାନଙ୍କ ମଧ୍ୟରେ ସିଏ ଅଟେ ନିହାରା।
ନିଅ ତମର କର। ଧନ୍ୟବାଦ ସାର୍।